ଓଡ଼ିଆ ଅସ୍ମିତା ଏବଂ ପରିବର୍ତ୍ତନ ନାରା ନେଇ ନିର୍ବାଚନ ଲଢ଼ିବା ଆଉ ଏବେ ବିପୁଳ ସଂଖ୍ୟା ଗରିଷ୍ଠ ନେଇ ସରକାର ଗଢ଼ିବା ଦିଗରେ ରାଜ୍ୟ ବିଜେପି ଆମ ସହିତ ରାଜ୍ୟ ବିଜେପିର ଉପସଭାପତି ଗୋଲକ ମହାପାତ୍ର ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା ଆଜ୍ଞା ନିର୍ବାଚନ ଫଳାଫଳ ଏବେ ବିଜେପି ସପକ୍ଷରେ ଆପଣ ସରକାର ଗଢ଼ିବାକୁ ଯାଉଛନ୍ତି କେତେ ଉତ୍ସାହିତ ରହିଛନ୍ତି ମୁଁ ପ୍ରଥମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କୁ ଧନ୍ୟବାଦ ଜଣାଉଛି ନମସ୍କାର କରୁଛି ଯେ ଓଡ଼ିଶାର ଜନସାଧାରଣଙ୍କର ସହଯୋଗ କାରଣରୁ ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଏକାକୀ ଏକ ପୂର୍ଣ୍ଣ ବହୁମତର ସରକାର ଗଢ଼ିବା ସ୍ଥିତିରେ ଆସି ପହଞ୍ଚିଛି ମୁଁ ସେଥିପାଇଁ ଓଡ଼ିଶାବାସୀଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଯେ ଏ ଯେଉଁ ବିଜୟ ଆଜି ମିଳିଛି ଏ ବିଜୟ ଓଡ଼ିଶାବାସୀଙ୍କର ବିଜୟ ପ୍ରକୃତରେ ଆପଣ ଯଦି ଦେଖିବେ ଯେ ଓଡ଼ିଶାରେ ଓଡ଼ିଆ ଅସ୍ମିତା ଓଡ଼ିଆ ସଂସ୍କୃତି ଓଡ଼ିଆ ଭାଷା ଓଡ଼ିଆ ଯୁବକ ଏ ସମସ୍ତ କଥା ଆଜି ଅବହେଳିତ ହୋଇଥିଲା ଓଡ଼ିଆ ଯୁବକ ଆଜି ତା'ର ନବବିବାହିତ ସ୍ତ୍ରୀ ସାନ ପିଲା ରୋଗିଣା ବୃଦ୍ଧ ବାପା ମା'କୁ ଛାଡ଼ିକି ବାହାରକୁ ଦାଦନ ଖଟିବାକୁ ଯାଉଥିଲା ଗୋଟେ ସରକାର ଓଡ଼ିଶାରେ ଲମ୍ବା ସମୟ ଧରିକି ରହିବା ପରେ ସାଧାରଣ ଓଡ଼ିଆର ଦୁଃଖକୁ ଦୂର କରିପାରିଲା ନାହିଁ ଡିଣ୍ଡିମ ବହୁତ ପିଟିଲା କିନ୍ତୁ ଗରିବ ମାଆର ପୁଅଟିଏ স্কুলৰ পাঠ পঢ়িব সুযোগ পাৰিলে নাই তাৰপাছত বহুত পইচা নাই প্ৰাইভেট ৰাজ্যৰ স্থিৰ চৰকাৰৰ অনেক বাধা তাক আপোনাৰ নিৰ্বাচন মুদা কৰিলে তাক লোক আনি লোক মানে তাৰ ৰিফ্লেক্ট দি তাৰ ফলাফল আছে আপোনাৰ এইটো অনুমান কৰি পাৰ্চ কি আপোনাৰ যেতিম মাত্ৰ বিৰোধী দল হিচাপে কি নিচন ল'বা হিচাপে যেতিয়া সমস্যা কাকো আনু কেৰ সমস্যা ৰচিছে যা নিৰ্বাচন আপোনাৰ সপক্ষে আছে नाही जे ओडिसा ओशार खाली ओडिया प्रत्येक क्षेत्र रे अवहित होईल प्रत्येक क्षेत्र अवहित होईल आपणकर शिक्षा स्वास्थ्य आहतु विजू जनता दल टी बीएसके वार्ड केवाई कार्ड कथा कहला डाक्टर खाना रे डाक्टर नाही कार्ड नेगिरी कोन करबे 5 टी स्कूल स्कुल कथा कहला शिक्षक नाही स्कूल कोन होबो थाईकरी कण हवं आऊर प्रधानमंत्री नरेंद्र मोदी कर गरीब कल्याण कार्यक्रम आसिला प्रधानमंत्री कर जो लक्ष्य रहिला लक्ष ररमु ସମାଜର ମୁଖ୍ୟ ଧାରାକୁ ଆଣିବି କିନ୍ତୁ ଏଠି ଓଡ଼ିଶାରେ ଯେଉଁ ସରକାର ରହିଲା ସେ ସରକାର ତାକୁ ହଡ଼ପ କଲା ଏ ସମସ୍ତ କଥାକୁ ମିଶାଇ ଓଡ଼ିଶାବାସୀ ଅନୁଭବ କଲେ ମୋଦିଙ୍କ ନେତୃତ୍ୱରେ ଓଡ଼ିଶାର ଶାସନ ଆବଶ୍ୟକତା ଅଛି ତେଣୁ ଓଡ଼ିଶାବାସୀ ମନସ୍ଥ କଲେ ଭାରତୀୟ ଜନତା ପାର୍ଟିକୁ ଆଶାତିତ ଭାବରେ ବିପୁଳ ଜନମତରେ ଜିତେଇଲେ ଯେଉଁଟା କେହି କେବେ କଳ୍ପନା କରିପାରିନଥିଲେ ତେଣୁ ଏହାର ଏକମାତ୍ର କାରଣ ହେଉଛି ଓଡ଼ିଶାବାସୀ ଚାହିଁଲେ ଦୀର୍ଘ ଦିନ ଧରି

ବିଭିନ୍ନ ନେତାମାନଙ୍କର ଗସ୍ତ କାର୍ଯ୍ୟକ୍ରମ ପ୍ରବାସ ତାକୁ ଦେଖୁଥିଲୁ ଦୁଇଶହ ପଚିଶ ନେତାଙ୍କର ଆମେ ଓଡ଼ିଶାର ବିଭିନ୍ନ ଜାଗାରେ ସଭା କରିଛୁ କୌଣସି ସଭା ଏଭଳି ନଥିଲା ଯେଉଁ ସଭାରେ ଆମେ ଯେତିକି ଲୋକଙ୍କର ଆକଳନ କରୁଥିଲୁ ତାଠୁ ଅଧିକା ଲୋକ ହେଉଥିଲେ ପାଖାପାଖି ପଇଁଚାଳିଶ ଜଣିଆ କେନ୍ଦ୍ରୀୟ ନେତା ସମେତ ଓଡ଼ିଶାର ନେତାମାନେ ବ୍ୟାପକ ମାତ୍ରାରେ ପ୍ରଚାର କରିଥିଲେ ଏବଂ ପ୍ରଚାରରେ ଆମେ ଦେଖୁଥିଲୁ ଲୋକମାନଙ୍କ ଭିତରେ ଗୋଟିଏ ସମର୍ଥନ ଯେଉଁଭଳି ଭାବରେ ଆସୁଥିଲା ଯେତିକି ସଂଖ୍ୟା ଆକଳନ କରାଯାଉଥିଲା ତାଠୁ ଅଧିକା ସଂଖ୍ୟା ଆସୁଥିଲା ତେଣୁ ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସିବା

তে ইয়ে গোটেই বহুত বড়ো আচিভমেণ্ট প্ৰধানমন্ত্ৰীকৰ লোক ভাল পাই আপোনাৰ দেখিব কেন্দ্ৰা পড়াৰ সভাৰে দেখন্ত যোনভাৱে ভাৱে জে যিয়ে প্লাষ্টিক ৰু বিভিন্ন জিনি তিয়াৰ কৰোঁ তাক মু মাৰোঁ প্ৰধানমন্ত্ৰী নিজে তুমি মুঠ আপোনালোকৰ ব্ৰহ্মপুৰৰ আপোনাৰ গঞ্জাম গজপতিৰ

ଶାସନ କ୍ଷମତାକୁ ଆସିଥିଲା ନିଶ୍ଚିତ ଭାବରେ ସେସବୁ କଥାକୁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏଠି କରିବ ଚିଟ୍ଫଣ୍ଡର କଥା ଆମେ କହିଥିଲୁ ଯେଉଁମାନେ ଚିଟ୍ଫଣ୍ଡରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଛଡ଼ାଯିବ ନାହିଁ କଥା କହିଥିଲୁ ରତ୍ନଭଣ୍ଡାରର ଚୋରି ତାକୁ ମଧ୍ୟ ଭାରତୀୟ ଜନତା ପାର୍ଟି ଧରିବ ଯେଉଁଭଳି ଭାବରେ ଏଠି ଅଫିସରମାନେ ଏଠି ଯେଉଁ ରାଜ ଚଲାଇଥିଲେ ରାଜସ୍ୱକୁ ଯେଉଁଭଳି ଭାବରେ ଲୁଟ୍ କରିଛନ୍ତି ତା ଉପରେ ନିଶ୍ଚିତ ଭାବରେ ଆକ୍ସନ୍ ହେବ ଅନେକ କଥା ଆଗକୁ ହେବାର ଅଛି ଓଡ଼ିଆଙ୍କ ସମ୍ପତ୍ତିକୁ ଯେଉଁମାନେ ଲୁଟ୍ କରିଛନ୍ତି तपाईँले कडा कार्नुष्ठान हो जो को कहितले विभिन्न नेता माने म कहितले हो बारम्बार देख्नु निर्वाचन समय रे प्रधानमन्त्री निजे भारतीय जनता कार्यालय पर्ट्यालयको आपण सुनि शुनि नौ जगह प्रधानमन्त्री पार्टी र कार्लयको जाइथे तेणु त से थाहा थिला ଯେ ଓଡ଼ିଶାରେ ସରକାର ହେଉଛି ଓଡ଼ିଶାର ଲୋକଙ୍କର ମୁଡ଼୍କୁ ସେ ଠିକ୍ ଭାବରେ ଜାଣିଥିଲେ ଓଡ଼ିଶା ଲୋକ ଅବହେଳିତ ହେଉଛନ୍ତି କଥା ହେଉ ସେ ଜାଣିଥିଲେ ତେଣୁ ପାର୍ଟିକୁ ଆସୁଥିଲେ ଆମ ସାଙ୍ଗରେ ବସୁଥିଲେ ନିର୍ବାଚନ ପରିଚାଳନା କିଭଳି ଭାବରେ ହେଉଛି ଆମକୁ ବୁଝାଉଥିଲେ ଆମ ସାଙ୍ଗରେ କଥା ହେଉଥିଲେ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଆସିକିରି ବସୁଥିଲେ ତେଣୁ କେଉଁଠି ନା କେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ପ୍ରତି ଭଲ ପାଇବା ତାହା ସ୍ପଷ୍ଟ ଭାବରେ ଦେଖାଇ ଦେଉଥିଲା ସେ ସ୍ପଷ୍ଟ ଭାବରେ କହୁଥିଲେ ଯେ ଚାରି ତାରିଖ ଦିନ ଓଡ଼ିଶାରେ ବିଜୁ ଜନତା ଦଳ ଏକ୍ସପାଇରୀ ଡେଟ୍ जदि आपंक आम भिड्टे भल लगा तेब चेल्क लाइक, सेयार और सब्सक्राइब करने को जमा भी तो नहीं।